ये कौन ये कौन ये कौन गुद्दू ଖସି ପଡୁଛ ବବି ଖସି ଗୁଗୁଡୁ ଗୁଦୁ ଖେଳି ଖେଳି ଡିଆ ପଡି ଦଉଛୁ ଇଲୋ ବାବା ଇଏ କଣ ଇଏ କଣ ଇଏ କଣ ଇଏ କଣ କଣ ଇଏ କଣ ହଁ ଖେଳୁଛି हाँ कौन ये कौन हाँ कौन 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 मिट्टी वो मिट्टी मिट्टी का कौन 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 वो मिट्टी मिट्टी का कौन कौन हाँ एने नाल गोड़े पुड़ुची नाल गोले पुगुची ନାଳ ମାଳ ବାହାର କରିବା ଇଏ କ'ଣ ହେଉଛି ମାରି ପକେଇବ ସେ ଭାବୁଛି ଛଡ଼େଇ ମଡ଼େଇକି ନେଇଯିବ ସବୁ କ'ଣ ହଁ ନମସ୍କାର ନମସ୍କାର ସକାଳେ ନମସ୍କାର ଓ ହାତ ଖାଉଛି ରେ ହାତ ଖାଉଛି ରେ ନମ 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 ନମ